ଦେଖନ୍ତୁ, ଗତ 11/4/2024 ଆମେ ଗୋଟେ ରିଲାଏବୁଲ୍ ଇନଫର୍ମେସନ୍ ପାଇଲୁ ଯେ ଫୁଲବାଣୀରେ ଗଞ୍ଜେଇ ଆସୁଛି ଏବଂ ଚନ୍ଦ୍ରଶେଖରପୁର ଏରିଆରେ ସେମାନେ ତାକୁ ଷ୍ଟୋର୍ କରି ବିକ୍ରି କରୁଛନ୍ତି। ଏକର୍ଡିଂଲି ଆମେ ତାଙ୍କୁ ଟ୍ରାପ୍ ସେଟ୍ କରି ଜଣକୁ ଧରିଥିଲୁ, ତା ନାଁ ହେଉଛି ବିକାଶ ଦିଗାଲ, ସନ୍ ଅଫ୍ ମାଧବ ଦିଗାଲ, ସିଆଁ ଶ୍ରମିକ ବସ୍ତି BDA ଚନ୍ଦ୍ରଶେଖରପୁର, ଥାନା ମୈତ୍ରୀ ବିହାର, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆମେ ତାଠାରୁ 52 kg ପ୍ଲସ୍ ଆମେ ଗଞ୍ଜେଇ ସିଜ୍ କରୁ, ସେଣ୍ଟ୍ରୋ କାର୍ରେ ସେ ନେଇକି ଆସିଥିଲା ଏବଂ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତା ଦୁଇ ଭାଇ ଅଛନ୍ତି, ସେ ବିଜନେସ୍ କରୁଛନ୍ତି, ବିକାଶ ଦିଗାଲ ଏବଂ ସୌମ୍ୟରଞ୍ଜନ ଦିଗାଲ। ସେ ଦୁଇ ଭାଇ, ବିକାଶ ହେଉଛି ବଡ଼ ଭାଇ ଆଉ ସୌମ୍ୟରଞ୍ଜନ ସାନ ଭାଇ। ସୌମ୍ୟରଞ୍ଜନ ଫେରାରି ହେଇଥିଲା, ତାକୁ ଆମେ ଗତକାଲି ଟିକାପାଲି ଏରିଆରୁ ତାକୁ ଟିକାପାଲି ପୋଲିସ ସହାୟତାରେ ତାକୁ ଗିରଫ କରିଛୁ ଏବଂ ସେ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛି। ଏ ସଂକ୍ରାନ୍ତରେ ଗୋଟେ NDPS କେସ୍ ହେଇଛି ଅଣ୍ଡର ସେକ୍ସନ୍ 10, କେସ୍ ନମ୍ବର 17/24 ଅଣ୍ଡର ସେକ୍ସନ୍ 20B(2)(c) ଏବଂ 29 NDPS ଆକ୍ଟ 1985 କେସ୍ ହେଇଛି ଏବଂ ସେ ଗିରଫ ହେଉଥିବା ଲୋକକୁ ଆଜି ଆମେ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କମ୍ ସ୍ପେଶାଲ ଜଜ୍ ଭୁବନେଶ୍ୱର କୋର୍ଟକୁ ତାକୁ ଫ୍ରଡ଼୍ କରିବୁ। ଆପଣ ଜାଣିଥିବେ ଯେ ଏମାନେ ଗୋଟେ ଟ୍ରାଭେଲ ଏଜେନ୍ସି ମଧ୍ୟ କରୁଛନ୍ତି ଏବଂ ତାଙ୍କର ଗୁଡ଼ାଏ ଗାଡ଼ି ସେମାନେ କରିଛନ୍ତି ଏଇ ଯେଉଁ ଇଲିଗାଲ ବିଜନେସ୍ରୁ, ଗଞ୍ଜେଇ ବିଜନେସ୍ରୁ। ଏମାନେ କ'ଣ କରନ୍ତି, ପ୍ରତି ମାସରେ ଏମାନେ ଯାଇକି ଫୁଲବାଣୀ ଏରିଆରୁ ସେମାନେ ଗଞ୍ଜେଇ ଆଣନ୍ତି ତାଙ୍କ କାର୍କୁ ନେଇକି, ଆଉ ସେମାନେ ବଡ଼ ବେଶୀ କ୍ୱାଣ୍ଟିଟି ଏକାସାଙ୍ଗେ ଆଣନ୍ତି ନାହିଁ, କୋର୍ କାର୍ରେ ସ୍ମଲ୍ କ୍ୱାଣ୍ଟିଟି ଆଣନ୍ତି ଏବଂ ଏଠି ଭୁବନେଶ୍ୱର ଏରିଆରେ ବିକ୍ରି କରନ୍ତି। ଏବଂ ସେମାନେ ଯେତେବେଳେ ଗଞ୍ଜେଇ ଆଣନ୍ତି ତାଙ୍କ ଯେଉଁ କାର୍ଗୁଡ଼ା ସେଥିରେ କିଛି ଲେଡ଼ିଜ୍ ଏବଂ ଛୁଆମାନଙ୍କୁ, ଶିଶୁମାନଙ୍କୁ ମଧ୍ୟ ବସିକି ଆଣନ୍ତି, ଯେମିତି କାହାର ସନ୍ଦେହ ହେବ ନାହିଁ ଯେ ସେ ଗଞ୍ଜେଇ ବିଜନେସ୍ କରୁଛନ୍ତି ବୋଲି। ତେଣୁ ଆମେ ଏଇଟା ଖବର ପାଇଲା ପରେ ରେଡ଼୍ କରୁଥିଲୁ ଏବଂ ରେଡ଼୍ ତଦନ୍ତ ସମୟରେ ଜଣାପଡ଼ୁଛି ଏଇଟା ଗୋଟେ ବଡ଼ ରାକେଟ୍ ସେଠି କାମ କରୁଛି ଏବଂ ଏ ଦୁଇ ଭାଇ ଛଡ଼ା ସେଠି ମଧ୍ୟ ଫୁଲବାଣୀ ଜିଲ୍ଲାର ଅନ୍ୟ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ କରୁଛନ୍ତି ବୋଲି ଆମେ ସନ୍ଦେହ କରୁଛୁ ଏବଂ ଅଲ୍ ଆର୍ ଅଣ୍ଡର ଭେରିଫିକେସନ୍। ଏମାନଙ୍କ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍ମାନଙ୍କ ସହିତ ସମ୍ପର୍କ ଥାଏ ବୋଲି ଆମେ ସମ୍ପର୍କ ସନ୍ଦେହ କରୁଛୁ ଏବଂ ସେଇଟା ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ୟାଙ୍କ ପୋଜିସନ୍ରୁ ବର୍ତ୍ତମାନ ଏଇ ଯେଉଁ ଦୁଇ ଭାଇ ଅଛନ୍ତି, ବିକାଶ ଦିଗାଲ ଏବଂ ସୌମ୍ୟରଞ୍ଜନ ଦିଗାଲ, ତାଙ୍କ ନାଁରେ 5 ଗୋଟି କାର୍ ଅଛି, କଷ୍ଟଲି କାର୍ ଅଛି, ଯଥା ସୁଜୁକି ସିଆଜ୍, ଟାଟା ସଫାରି, ହୁଣ୍ଡାଇ ଇଅନ୍, ମାରୁତି ଏସ୍ କ୍ରସ୍ ଏବଂ ସେଣ୍ଟ୍ରୋ କାର୍, 5ଟି କାର୍ ଆମେ ସିଜ୍ କରିଛୁ ଏବଂ 2ଟି କଷ୍ଟଲି ମୋଟରସାଇକେଲ, ଗୋଟେ ବାଜାଜ ପଲ୍ସର୍ ଏବଂ ଗୋଟେ ହୁଣ୍ଡା ସ୍କୁଟି ଟାଇପ୍ର ଗାଡ଼ି ସିଜର୍ କରାଯାଇଛି, ଯାହାର ସବୁ ମୂଲ୍ୟ ମିଳିଲେ ମୋର ଦେନ୍ 50 ଲକ୍ଷ ହେବ। ଏବଂ ଆପଣ ଜାଣିଛନ୍ତି ଯେ NDPS କେସ୍ରେ ଗୋଟେ ଆମ ଧାରା ଅଛି 68F, ଯେଉଁଥିରେ ଆମେ ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ୍ କରୁଛେ। ବିଗତ 6 ବର୍ଷ ମଧ୍ୟରେ ଯେତେ ସବୁ ଇଲିଗାଲି ସେ ଏକ୍ୱାୟାର କରିଛି ପ୍ରପର୍ଟି, ବହୁତ ମୁଭେବୁଲ ଇମୁଭେବୁଲ ପ୍ରପର୍ଟି, ତାକୁ ଆମେ ଫ୍ରିଜ୍ କରୁଛୁ, ସିଜ୍ କରୁଛୁ ଏବଂ ତାକୁ ଆମେ କମ୍ପିଟେଣ୍ଟ ଅଥରିଟି କୋଲକାତାକୁ ଆମେ ଲେଖୁଛୁ ତାକୁ ଟୋଟାଲ ସମ୍ପତ୍ତି ବାଜ୍ୟାପ୍ତକୁ ଫ୍ରିଜ୍ କରିବା ପାଇଁ। ଏବଂ ଏଇ ଯେଉଁ ଆଜି ଯେଉଁ ମୁଦଲାଟେ ଫରଡ଼ ହେବ ସୌମ୍ୟରଞ୍ଜନ ଦିଗାଲ, ତା ନାଁରେ ମଧ୍ୟ ଆଉ ଗୋଟେ ରେପ୍ କେସ୍ ଅଛି, ଫୁଲବାଣୀ ସଦର PS କେସ୍ ନମ୍ବର 12/2023। ୟାଙ୍କ ନିଜ ଘର ହେଉଛି କେରେଡ଼ି, ଥାନା ସଦର, ଜିଲ୍ଲା ଫୁଲବାଣୀ। ସେମାନେ ବହୁତ ଦିନରୁ ଆସିଯାଇଛି, ବସବାସ କରୁଛନ୍ତି ଶ୍ରମିକ ବସ୍ତି ଚନ୍ଦ୍ରଶେଖରପୁର ଏରିଆରେ ଏବଂ ଏ କ୍ଲାଣ୍ଡେଷ୍ଟେନ୍ ବିଜନେସ୍, ଗୁଞ୍ଜା ବିଜନେସ୍ ସେମାନେ କରୁଛନ୍ତି ଏବଂ ତାଙ୍କଠୁ ଆମେ ଏଇ ଯେଉଁ କାର୍ ବର୍ତ୍ତମାନ ସିଜର୍ ହେଇଛି ସେଇଟା ଆମେ ଅଲରେଡ଼ି ଫ୍ରିଜ୍ କରିଛୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛୁ, FIR ମଧ୍ୟ ଲେଖିଛୁ ସବିଶେଷ ତଥ୍ୟ ପାଇଁ ଏବଂ ତାଙ୍କର ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁକୁ ଆମେ ଫ୍ରିଜ୍ କରିଦେବୁ ଏବଂ ସେଥିପାଇଁ ଆମେ ପ୍ରିୟାର କରୁଛୁ ଟୁ ଦି କମ୍ପିଟେଣ୍ଟ ଅଥରିଟି କୋଲକାତା। ଆପଣ ଜାଣିଥିବେ ଯେ ଆମର NDPS ଧଳା ଜହର ପ୍ରତି, ଗଞ୍ଜା ହେଉ କିମ୍ବା ବ୍ରାଉନ୍ ସୁଗର, ଆମ ପୁରା ଜିରୋ ଟଲରେନ୍ସ ଅଛି। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯେ ମୋର ଦେନ୍ 75 kg ବ୍ରାଉନ୍ ସୁଗର ଅଲରେଡ଼ି ଜବତ କରିସାରିଛୁ, 202 ଗ୍ରାମ କୋକେନ୍, 124 କ୍ୱିଣ୍ଟାଲ ଗାଞ୍ଜା ଏବଂ ମୋର ଦେନ୍ 14 kg ଓପିୟମ୍ ଆମେ ସିଜ୍ କରିସାରିଛୁ। ଏବଂ ଏଇ NDPS କେସ୍ ମାନଙ୍କରେ ମୋର ଦେନ୍ 195 ପେଡଲର୍ସକୁ ଆମେ ଗିରଫ କରି କୋର୍ଟ ଚାଳନ କରିସାରିଛୁ, ଏଇଟା ଆଗକୁ ମଧ୍ୟ ଜାରି ରହିବ। ସେଇଟା ଆମେ BMC ସଙ୍ଗେ କଥାବାର୍ତ୍ତା କରିବୁ, ସେଇଟା ତାକୁ ଦେଖିବୁ ଯେ ସରକାରୀ ତାଙ୍କୁ ଏଲର୍ଟ ହେଇଛି ନା ନାହିଁ, ସରକାରୀ ତାଙ୍କୁ ସରକାରୀ ଜାଗା ନା ତାଙ୍କ କ'ଣ ଯାହାକି ଲିଜ୍ ଅଛି ଦେଖିବାକୁ ପଡ଼ିବ, ଦେଟ୍ ଇଜ୍ ଅଣ୍ଡର ଭେରିଫିକେସନ୍, ସେଇଟା ଆମେ ଅଣ୍ଡର ଅଛି, ଇନଭେଷ୍ଟିଗେସନ୍ ଅଛି, ତଦନ୍ତରେ ଆସିଲା ପରେ ଆମେ ଯାହା ନିଷ୍ପତ୍ତି ନେବୁ। ଦେଖନ୍ତୁ, ଦୁଇ ଭାଇଙ୍କର ଶିକ୍ଷାଗତ ଯୋଗ୍ୟତା ଏତେ ନାହିଁ, ବଡ଼ ଭାଇ ବିକାଶ ଦିଗାଲ ହେଉଛି ବଡ଼ ଭାଇ, ସେ ପଢ଼ିଛି 10th class ଫେଲ୍ ଅଛି, ଆଉ ଯିଏ ଅଛି ସୌମ୍ୟରଞ୍ଜନ ଦିଗାଲ ଏ କ୍ଲାସ୍ 9th ପଢ଼ିଛି, ତାଙ୍କ ଜମିବାଡ଼ି ନାହିଁ। ତେଣୁ ସେମାନେ ଆମେ ଭାବୁଛୁ ଯେତେ ସବୁ କଷ୍ଟଲି କାର୍ କରିଛନ୍ତି ସେଇଟା ନିଶ୍ଚୟ ଗଞ୍ଜେଇ ବେପାର କରି ସେମାନେ କରିଛନ୍ତି, ତେଣୁ ଆମେ ତାକୁ ସବୁ ସିଜ୍ କରୁଛୁ ଏବଂ ତାକୁ ପ୍ରପର୍ଟି ଫର୍ ଫ୍ୟୁଚର୍ ପାଇଁ ଆମେ କୋଲକାତା ଯେଉଁ କମ୍ପିଟେଣ୍ଟ ଅଥରିଟିକୁ ଲେଖୁଛୁ।
ଆପଣ ଦେଖନ୍ତୁ ତାଙ୍କର ଯେ ବ୍ୟାଙ୍କ ଆକାଉଣ୍ଟ ଆମେ ଅଲରେଡ଼ି 13 ପାସବୁକ୍ ସିଜ୍ କରିଛୁ ଏବଂ ଯେଉଁ କାର୍ ଗୁଡ଼ାକ ଅଛି ସବୁ କଷ୍ଟଲି କାର୍ ଅଛି ତାକୁ ମଧ୍ୟ ଆମେ ସିଜ୍ କରି ଆପଣ ଦେଖିପାରିବେ ତାଙ୍କୁ ଆମେ ସବୁ ରଖିଛୁ ଇଏ ପାଇଁ ଆପଣମାନେ ତା'ର ମଧ୍ୟ ଭିଡ଼ିଓ କ୍ଲାପ୍ ନେଇପାରିବେ ଏବଂ ଆହୁରି ତା'ର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ତାଙ୍କର ଅଣ୍ଡର ପ୍ରଫେସନ୍ କ'ଣ ଅଛି ସେମାନେ ଗୋଟେ ସିବା ଶକ୍ତି ଟ୍ରାଭେଲ୍ସ ବି କରୁଛନ୍ତି ଗୁଡ଼ାଏ ଗାଡ଼ି ସେମାନେ ଲଗାଇଛନ୍ତି ବୋଲି ଆମ ପାଖରେ ଖବର ଅଛି ତେଣୁ ଆମେ କେତେଟା ଗାଡ଼ି ସେ ଲିଜ୍ ଆଣିଛନ୍ତି କେତେଟା ଗାଡ଼ି ଯେତେଟା ତାଙ୍କ ନାଁରେ ଥିଲା ଆମେ ଅଲରେଡ଼ି ସିଜ୍ କରୁଛୁ ଏବଂ ବିଭିନ୍ନ ଆର୍ଟିଓକୁମାନଙ୍କୁ ଆମେ ଲେଖିଛୁ ଯେ ତାଙ୍କ ନାଁରେ ଅନ୍ୟ କେଉଁଠି ଗାଡ଼ି ଅଛି ଯେଉଁଟାକି ସେମାନେ ଲୁଚେଇକି ରଖିଦେଇ ପାରନ୍ତି ତେଣୁ ଅଲ୍ ଆର୍ ଅଣ୍ଡର ଇନଭେଷ୍ଟିଗେସନ୍ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ ଦେଖନ୍ତୁ ଯାହା ଖବର ଆମେ ତ ସ୍ପଟ୍ରେ ତାଙ୍କୁ ଧରିନୁ ତେଣୁ ଯାହା ଖବର ଅଛି ସେମାନେ ଲୋକଙ୍କୁ ନଜର ଏଡ଼େଇବା ପାଇଁ ଜଣେ ଜଣେ ଲେଡ଼ିଜ୍ ବସେଇଦେଲେ ଜାଣିବେ ଯେ ଫ୍ୟାମିଲି ଯାଉଛନ୍ତି ତେଣୁ ସନ୍ଦେହ କେହି କରିବେ ନାହିଁ ତେଣୁ ଏଇଟା ତାଙ୍କର ମଡ଼ସ୍ ଅପରେଣ୍ଡି ଥାଏ ଏଇଟା ଆମେ ଯାହା ଆମେ ଜାଣିବା ପାଇଛୁ ସେଇଟା ଆମେ ଲେଖିଛୁ ବିଭିନ୍ନ ବ୍ୟାଙ୍କକୁ ଟୋଟାଲ 6 ଇୟର୍ସ ଟ୍ରାଞ୍ଜାକ୍ସନ୍ ଆମେ ମାଗିଛୁ ଯେତେଟା ବ୍ୟାଙ୍କ ଅଛି ତା'ର ବ୍ୟାଙ୍କ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଜୟା ବ୍ୟାଙ୍କ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ୟୁକୋ ବ୍ୟାଙ୍କ ଏଇ ବ୍ୟାଙ୍କମାନଙ୍କର ତାଙ୍କର ଆକାଉଣ୍ଟ ଅଛି ଆମେ ସବୁ ବ୍ୟାଙ୍କକୁ ତଥ୍ୟ ମଗା ହେଇଛି ଯେ ଟ୍ରାଞ୍ଜାକ୍ସନ୍ କେତେ ହେଇଛି ଡ୍ୟୁରିଂ ଲାଷ୍ଟ 6 ଇୟର୍ସ ସେଇଟା ଆସିଲା ପରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ ନିଶ୍ଚିତ ତାଙ୍କ ନାଁରେ ଆଉ ଗାଡ଼ି ଗୁଡ଼ା ତାଙ୍କ ଦୁଇ ଭାଇଙ୍କ ନାଁରେ ହିଁ ଅଛି ବିକାଶ ଦିଗାଲ ଏବଂ ସୌମ୍ୟରଞ୍ଜନ ଦିଗାଲ ନାଁରେ ଆମ ପାଖରେ ଯାହା ଖବର ଅଛି ସେମାନେ ମାସକୁ 3-4 ଟ୍ରିପ୍ ଆଣନ୍ତି ଏବଂ ଏଠି ଡିସ୍ପୋଜାଲ କରନ୍ତି ସରିଗଲା ପରେ ପୁଣି ସେଠି ମାଲ ଆଣନ୍ତି ତେଣୁ ଆମେ ଯାହା ସନ୍ଦେହ କରୁଛୁ ତଦନ୍ତରେ ଯାହା ବର୍ତ୍ତମାନ ଯାହା ପାଇଛୁ ଅଲ୍ ଇଲିଗାଲି ଏକ୍ୱାର୍ଡ ପ୍ରପର୍ଟି ବୋଲି ଆମେ ସନ୍ଦେହ କରୁଛୁ ଦେଖନ୍ତୁ ଆମେ ଯେଉଁଠି ଦେଖିଲୁ ତା ଚନ୍ଦ୍ରଶେଖରପୁର ଏରିଆରେ ତାକୁ ସିଜ୍ କଲୁ ଉଇଥ୍ ଆସିଷ୍ଟାନ୍ସ ଅଫ୍ ମୈତ୍ରୀ ବିହାର ପୋଲିସ ଆଉ ନିଶ୍ଚିତ ସେମାନେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ତାକୁ ବେପାର ପାଇଁ ନିଶ୍ଚୟ ଆଣୁଥିଲେ ସେମାନେ ତାଙ୍କ ଘର କେରେଡ଼ି ଥାନା ସଦର ଜିଲ୍ଲା କନ୍ଧମାଳ ସେମାନେ ଆସି ରହୁଛନ୍ତି ଏଠି ତାଙ୍କର ନିଶ୍ଚିତ ଭାବରେ ବୌଦ୍ଧ ଏବଂ କନ୍ଧମାଳରୁ ଆଣୁଛନ୍ତି ବୋଲି ଆମେ ଇଏ କରୁଛୁ ଶୁଣନ୍ତୁ ସେଇଟା ତଦନ୍ତରେ ଜଣାପଡ଼ିବ ଯେ କାହା କାହାକୁ ଦେଉଥିଲେ ବର୍ତ୍ତମାନ ଯାହା ଜାଣିଛୁ ସେମାନେ ଆଣିକି ଯେ ସ୍ମଲ୍ ସ୍ମଲ୍ ପେଡଲର୍ମାନଙ୍କୁ ଦିଅନ୍ତି ଏତେ କ୍ୱାଣ୍ଟିଟି ଜଣେ ତ କନଜ୍ୟୁମ୍ କରିପାରିବ ନାହିଁ ନିଶ୍ଚିତ ଭାବରେ ସବ୍ ପେଡଲର୍ସ ଥିବେ ୟାର ସେଇଟା ମଧ୍ୟ ଆମେ ତଦନ୍ତ ପରିସ୍ପକ୍ତ ଅଛି ଦେଖନ୍ତୁ ତାଙ୍କ ଘର ଫ୍ୟାମିଲି ମେମ୍ବର ବୋଲେ ବାପା ମା' ଦୁଇ ଭାଇ ଏବଂ ଗୋଟେ ଭଉଣୀ ଅଛି ଭଉଣୀଟା ବାହା ହେଇଥିଲା ବର୍ତ୍ତମାନ ସେ ଭଉଣୀ ମଧ୍ୟ ଏଠି ରହୁଛି ତେଣୁ ତାଙ୍କର ଅଦର ଅଷ୍ଟେନ୍ସିବୁଲ୍ ସୋର୍ସ ଅଫ୍ ଇନକମ୍ କିଛି ନାହିଁ ସେ ଗାଡ଼ି ଚଲାନ୍ତି ଏବଂ ଯାହା ଆମ ପାଖରେ ଖବର ଅଛି ଗଞ୍ଜେଇ ବିଜନେସ୍ କରନ୍ତି ଏବଂ ଗଞ୍ଜେଇ ବିଭିନ୍ନ ସମୟରେ ଆଣିକି ଫୁଲବାଣୀ ବୌଦ୍ଧ ଏରିଆରୁ ଏଠି ବିକ୍ରି କରିଥାନ୍ତି ଏବଂ ସେଇ ଲବ୍ଧ ଧନରେ ହିଁ ସେମାନେ ଏସବୁ ପ୍ରପର୍ଟି କରୁଛନ୍ତି ସେଇଟା ତ ତଦନ୍ତ ଆମେ ପରିସରଭୂତ କରିଛୁ ଥାଇପାରେ ବର୍ତ୍ତମାନ ୱି ଆର୍ ନଟ୍ କନଫର୍ମ ଆମେ ସନ୍ଦେହ କରୁଛୁ ହଁ ଏଠି ଗୋଟେ ଆଜବେଷ୍ଟସ୍ ଘର କରି ସେମାନେ ଅଛନ୍ତି ସିଆଁ ତାଙ୍କର ହେଉଛି ସିଆଁ ଶ୍ରମିକ ବସ୍ତି ବିଡ଼ିଏ ଚନ୍ଦ୍ରଶେଖରପୁର ଥାନା ମୈତ୍ରୀ ବିହାର ତାଙ୍କର